ଆମେ ଦେବୀଙ୍କୁ ସ୍ଥାପନ କରାଯାଇଥିଲା। ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିମାନେ କିଛି ପଥରକୁ ଆଣି ତାଙ୍କୁ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ଆମ ଗ୍ରାମରେ ଯେଉଁ ଚାଲିଛି ବର୍ତ୍ତମାନ ପ୍ରତିଷ୍ଠା ଦିବସ ଆମ ମାଆ ନାୟକାଣୀ ଦେବୀଙ୍କର ବା ଆମ ଗ୍ରାମଦେବୀଙ୍କର, ସୋ ଆଜି ତାର ଦ୍ୱିତୀୟ ଦିବସ ଏବଂ କାଲି ଆମ ମନ୍ଦିରରେ ପ୍ରଥମେ ସକାଳ ବେଳି କ'ଣ ହେଇଥିଲା ନା, ଆମର ମାଆମାନେ ସମସ୍ତେ କଳସୀ ନେଇ ଯାଇଥିଲେ, ପାଣି ନେଇକି ଆସିଲେ 108 କଳସୀ। ତାପରେ ତାଙ୍କର କଳସୀର ସ୍ଥାପନ, କଳସୀ ଦ୍ୱାରା ମନ୍ଦିର ଦେବୀ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେବ, ମୂର୍ତ୍ତି ସ୍ଥାପନ ହେବ, ତାଙ୍କୁ ସ୍ନାନ କରାଯାଇଥିଲା ଏବଂ ତାପରେ ମନ୍ଦିରରେ ସ୍ଥାପନ କରାଯାଇଥିଲା ରାତ୍ରି ସମୟରେ। ଏବଂ ଦୁଇ ଓଳି ଆମର ପ୍ରସାଦ ସେବନ ହୋଇଥିଲା ଆଉ ଆଜିର ବି ପ୍ରଥମେ ପୂଜା ଅର୍ଚ୍ଚନା ଚାଲିଛି, ବିଶେଷ କିଛି ନାହିଁ ସେଭଳିଆ ଦେଖିବା ପାଇଁ। ଆଉ ମୁଁ ମୋର ପ୍ରୟାସ ଜାରି ରଖିଛି ଯେ ଛୋଟ ଆକାରରେ ଆମ ଗାଁ ଏରିଆ ହେଉ, ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ସହରରେ ରହୁଛନ୍ତି, କେମିତି ଗାଁରେ ସମସ୍ତେ କରନ୍ତି, ଲାଇକ୍ ଏଇ ପ୍ରତିଷ୍ଠା ଦିବସରେ କେମିତି ସବୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ, ତା ବିଷୟରେ ମୁଁ ସମ୍ୟକ ମୋର ଯେଉଁ ବ୍ଲଗ୍ସଟି ରଖୁଛି। ସୋ ଆପଣମାନେ ନିହାତି ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓସ୍କୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଏବଂ ଏଇ ଯେଉଁ ପ୍ରତିଷ୍ଠା ଦିବସରେ ଯେତିକି ଆଶୀର୍ବାଦ ସମସ୍ତ ଗ୍ରାମବାସୀଙ୍କୁ, ମାନେ ଗ୍ରାମବାସୀଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେଉ ଆଉ ଆମ ଗାଁରେ ଖୁସି ରହୁ। ଏବଂ ଗାଁ ଛଡ଼ା ଆମ ରାଜ୍ୟ, ଆମ ଦେଶ, ଆମ ଜିଲ୍ଲା ଏବଂ ଆମ ବିଶ୍ୱ ସାରା ଶାନ୍ତି ପ୍ରତିଷ୍ଠା ବା ଶାନ୍ତି ସ୍ଥାପନ ହେଉ, ଏହା ମୋର ଏକ ଉଦ୍ଦେଶ୍ୟ ଏବଂ ମୁଁ ବି ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି। ଏଇଟା ହେଉଛି ଆମ ଗ୍ରାମର ପୁରୁଣା ମନ୍ଦିର ବା ଏଇଠି ଆମର ପ୍ରଥମେ ଦେବୀଙ୍କୁ ସ୍ଥାପନ କରାଯାଇଥିଲା। ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିମାନେ କିଛି ପଥରକୁ ଆଣି ତାଙ୍କୁ ଭଗବାନ ରୂପ ଦେଇଥିଲେ ଏବଂ ଏଠି ଦେଖିପାରୁଥିବେ ଆପଣ ଛୋଟ ଛୋଟ ପଥର ମଧ୍ୟ ଅଛି। ଆଉ ଏବେ କିନ୍ତୁ ଆମର ଏକ ମୂର୍ତ୍ତି ସ୍ଥାପନ ହୋଇଛି ଏବଂ ନୂଆ ମନ୍ଦିର ଅଛି। ଓ ଏଇଟା ହେଉଛି ଆମ ପୁରୁଣା ମନ୍ଦିର, ଯେଉଁ ମନ୍ଦିରରେ ଆମେ ଆଗରୁ ଦେବୀ ପୂଜା କରୁଥିଲୁ ଆଉ ଟିକିଏ ବହୁତ ବଡ଼ ଥିଲା। ଏବେ କିନ୍ତୁ ତା'ର ଯେହେତୁ ବଡ଼ ମନ୍ଦିରଟେ ହେଇଛି ପଛରେ, ଆମେ ତାକୁ ମନ୍ଦିରଟା ଆହୁରି ଛୋଟ ହୋଇଯାଇଛି ଆଉ ଯେଉଁଠି ଖାଲି ମାଆଙ୍କ ଆସ୍ଥାନ ଅଛି ସେଇ ଜାଗାରେ ଏକ ଛାଉଣି ଦିଆଯାଇକି ମନ୍ଦିର ଛୋଟ ମନ୍ଦିରରେ ସ୍ଥାପନ କରାଯାଇଛି। ଏବେ ଯେଉଁ କ୍ଲିପ୍ଟା ଦେଖିଲେ ଆପଣ, ସୋ ସେଥିରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ବି ଆମେ ସମସ୍ତେ ବିଶ୍ୱାସ କରନ୍ତି ଭଗବାନ ଅଛନ୍ତି ଆଉ ସତରେ ଭଗବାନ ଅଛନ୍ତି, କିନ୍ତୁ କେତେ ଦୂର ସେଇଟା ମଣିଷଙ୍କ ଉପରେ ଲାଗନ୍ତି ବା କାଳିସୀ ପ୍ରଥା ଉପରେ ଆପଣମାନଙ୍କ କ'ଣ ମତ ରହିଥିବ? ମୋତେ ସମ୍ୟକ ଲାଗେ ଯେ ହଁ ବୋଲି ବା ନା ବୋଲି, ମାନେ ମୁଁ କିଛି ମାତ୍ରାରେ ବିଶ୍ୱାସ କରେ। ହୁଏତ ଏହା ଲାଗେ ଯେ ମୋତେ କିଛି ସମୟ ପାଇଁ ତାଙ୍କ ଦେହରେ ଯଦି ଆସୁଥିବେ, କିନ୍ତୁ ଆପଣମାନଙ୍କର ମତ କ'ଣ ଅଛି କହିବେ? ମୁଁ ବହୁତ ବୃଦ୍ଧ, ଆମ ଗ୍ରାମର ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି କଥା ହେଲି, ସେମାନଙ୍କ କହିବା କଥା ବି ସେୟା ଯେ କିଛି ମାତ୍ରାରେ, କିଛି ଆଂଶିକ ସମୟ ପାଇଁ
हुए तो सेमाने जेहेतु भगवानन को पाई नियम वगैरह मानिक चालंती तो हुए तो तांको भीतर किछि समय गोटे प्रभाव आसे गोटे स्पिरिटटा आसे जे कि गाँव मंगल बा गाँव उन्नति निमन्ते किसी ना किसी गोटे कहीकि निजर मत रखिक जाए थे आपण मैंने कौन मत अच्छी कमेंट जना कुरु चतुर्भुजां नीलवर्ण जटा कर्णावतं सतानीतं सबजुगम धारयन्ति ग्रामर जो प्रतिष्ठा दिवस थिला तहार अंतिम दिवस आज जायतला एवं अंतिम दिवस रे बेसी किछि हे नथिला आउ आमे समस्ते मंदिर स्थापन बा देवी स्थापन हे जायतिले शेष समय रे पूजा किछि बाकी थिला एवं से पूजा हेतला आउ तीन दिन जाक बहुत ही मजा मस्ती रे समस्तकर समय कटिथिला समस्ते विभिन्न प्रकार दायित्व जी निजे निजे नेथिले सेटा को खूब सुंदर भाव रे तुलाइथिले एवं ता सहित हमर ई पूजार अंतिम दिवस रे हमर पूर्णाहुति दिहाइतला एवं ए पूर्णाहुति सहित हमर ग्राम रे शांति स्थापन ठु नै सारा विश्व रे शांति स्थापन पई समस्ते पूजा करथिले एवं मां को स्थापन करी मां कर पूजा विधि आरंभ करथिले Hola, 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 hola